Hello friends, welcome to my channel, My Mini Village Garden. ଆପଣମାନେ ଯଦି ଆମ ଚ୍ୟାନେଲକୁ ଫଲୋ କରୁଥିବେ, ତେବେ ଜାଣିଥିବେ ଯେ ଆପଲ୍ ବେର୍ ଗଛ ସହିତ କିଛି ମହୋଗାନି ଗଛର ପ୍ଲାଣ୍ଟେସନ୍ ଆମେ କରିଥିଲେ। ଏଇ ମହୋଗାନି ଗଛ ଗୁଡ଼ାକ ଆମର ଏକା ସମୟରେ ସବୁ ତକ ଲଗାଯାଇନଥିଲା, ଏମିତି ତିନିଟା ଫେଜ୍ କରି ଲଗାଯାଇଥିଲା। କିଛି ମହୋଗାନି ଗଛକୁ ଆମର ବର୍ଷେ 3 ମାସ ହେଇଗଲାଣି, ଆଉ କିଛି ଗଛ ମଝିରେ ଲଗାଯାଇଥିଲା, 6 ମାସ ଖଣ୍ଡେ ହେଇଯାଇଛି, କିଛି ଗଛ ଏବେ ମାସେ ତଳେ ଲଗେଇକି ଯାଇଥିଲେ। ତ ତେବେ ଏଇ ବର୍ଷା ସମୟରେ ସେଇ ଗଛ ଗୁଡ଼ାକର ଅବସ୍ଥା କେମିତି ଅଛି, ଆସନ୍ତୁ ଆମେ ଆଜି ଏଇ ଭିଡ଼ିଓରେ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଗଛ ଗୁଡ଼ାକ ଯେଉଁ ଲଗାହେଇଛି, ବାଉଣ୍ଡେରୀରେ ଆମର 15ଟା ଗଛ ଲଗାଯାଇଥିଲା। ଏଇପଟ ବାଉଣ୍ଡେରୀରେ ସାତଟା ଗଛ ଲଗାଯାଇଥିଲା। ଏଇ ଗଛ ଗୁଡ଼ା ଗ୍ରୋଥ୍ ଦେଖନ୍ତୁ ଆପଣ କେମିତି ହେଇଛି। ପ୍ରାୟ 8 ଫୁଟ, 8.5 ଫୁଟ ଭଳିଆ ହାଇଟ୍ ହେଇଗଲାଣି ବର୍ଷେ 3 ମାସ ବା 15 ମାସ ଭିତରେ। ବର୍ଷା ସମୟରେ ଦେଖନ୍ତୁ କେମିତି ପାଣି ସବୁ ସବୁ ଗଛର ମୂଳରେ ସବୁ ଜମି ଯାଉଛି। ସେ ସାଇଡ଼ରେ ସବୁ ଆପୁଲ ବେର୍ ବା ଥାଇଲାଣ୍ଡ ବରକୋଳି ଗଛର ମୂଳରେ ବି ପାଣି ଜମି ଯାଇଛି, ମହୋଗାନି ଗଛରେ ମଧ୍ୟ ପାଣି ଜମି ଯାଇଛି। ଏଇଟା ଟିକେ ଖାଲ ଜାଗାଟା ଏଇଟା ଅଛି ଆଉ ପାଣିଟା ଡ୍ରେନେଜ୍ ସିଷ୍ଟମଟା ଏପଟକୁ ହେଇପାରୁନି, ତ ସେଥିପାଇଁ ପାଣି ଜମି ଯାଇଛି। ତେଣୁ ଆମକୁ ଆଜି କିଛି ମାଟି ତା ମୂଳରେ ହିଁ ଆଣିକିରି କିଛି ମାଟି ଗଦେଇବାକୁ ପଡ଼ିବ। କିନ୍ତୁ ଗଛର ଗ୍ରୋଥ୍ ଦେଖନ୍ତୁ, ବହୁତ ଭଲ ହେଇଛି। ତେଣୁ ଯେଉଁ ଜାଗାରେ ମାଟିଟା ଭଲ ଅଛି, ସେଠି ଗ୍ରୋଥଟା ମହୋଗାନି ଗଛ ନିହାତି ଭଲ ହେବ। ଆଉ ତାର ମୋଟେଇଟା ବି ଆପଣ ଦେଖିପାରୁଥିବେ, ବହୁତ ଭଲ ଅଛି। ଗଛ ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଧା ପୁରା ବଢ଼ି ଚାଲିଛି। ଏ 8.5 ଫୁଟ ଭଳିଆ ହାଇଟ୍ ହେଇଗଲାଣି। ଏ ଗଛଟା ବି ଦେଖନ୍ତୁ, ଏଇଟା ବି ବହୁତ ଭଲ ଅଛି। ସାତଟା ଗଛ ବହୁତ ବଢ଼ିଆ ଅଛି। ୟା ପରେ ସେପଟକୁ ଯିବା। ସେପଟେ ଆଉ ଆଠଟା ଗଛ ଯେଉଁ ଲାଗିଥିଲା ବାଉଣ୍ଡରୀରେ, ସେଟା ଦେଖିବା। ଏଇ ଗଛ ବି ଦେଖନ୍ତୁ ଭଲ ଅଛି। ଏଇ ଗଛ ଟିକେ ଗ୍ରୋଥ କମ୍ ଅଛି। ଏଇଟା ଟିକେ ପଛରେ ଲାଗିଥିଲା। ଏଇଟା 6 ମାସ ହବ। ତଥାପି କିନ୍ତୁ ଭଲ ଗ୍ରୋଥ ଅଛି, ସାଇଜ୍ ବି ଭଲ ଅଛି। ଏଇ ଗଛଟା ଦେଖନ୍ତୁ, ଗୋଟେ ଲତା ଗଛ ତାପରେ ମାଡ଼ିକିରି କେମିତି ତାକୁ ଆଟାକ୍ କରିଦେଇଛି, ତ ଗଛଟାର ଗ୍ରୋଥ ହେଇପାରୁନି। ତାକୁ ସେଇଟାକୁ ପ୍ରଥମେ ଛଡ଼େଇବାକୁ ପଡ଼ିବ। ସେ ଲାଗିଛନ୍ତି ଜଣେ ଛଡ଼େଇବା ପାଇଁ ସେଇଟାକୁ। ଆଉ ସାଇଡ଼ରେ ଦେଖୁଛନ୍ତି କେମିତି ପାଣି ସବୁ ଜମିକି ରହିଛି। ଏବେ ମୁଁ ଆପଣଙ୍କୁ ଦେଖେଇବି କେମିତି ପାଣିଟା କେତେ ଜୋରରେ ସେଇପଟେ ଆସୁଛି ଆଉ ପାଣିର ଡ୍ରେନେଜ୍ ସିଷ୍ଟମଟା ସେପଟେ ଆଗକୁ ନାହିଁ। ସେ ଆଗରେ ଗୋଟେ ଯେଉଁ ଜାଗା ଦେଖାଯାଉଛି, ସେଇଟାରେ ପାଣିଟା ଜମିକି ରହୁଛି। ଏ ଦେଖନ୍ତୁ କେତେ ସ୍ପିଡ଼ରେ ପାଣି ଆସୁଛି, କେତେ ପାଣି ଗଦା ହେଇଛି। କିଛି ପାଣି ବାହାରକୁ ପଳେଇବ, ଆଉ କିଛି ପାଣି ସେଇଟା ରହିବ ଜମିକିରି, ସେ ଖରାରେ ହିଁ ଶୁଖିବ। ଆମର ଯେଉଁ ପ୍ଲଟ୍ଟାରେ 15ଟା ଗଛ ଲଗା ହେଇଥିଲା, ସେଇ ଗଛଟା ପୁରା ବୁଡ଼ି ଯାଇଛି। ଆର ବର୍ଷ ଛୋଟ ଛୋଟ ଗଛ ହେଇଥିଲା, କିନ୍ତୁ ମାତ୍ର ଗୋଟିଏ ଗଛ ମରିଯାଇଥିଲା। ତାକୁ ପୁଣି ଆଉ ଗୋଟେ ରିପ୍ଲାଣ୍ଟେସନ୍ କରାଯାଇଛି। ତଥାପି ଦେଖନ୍ତୁ, ଦେଖିବା ଆମେ ପାଣିଟା ଗଲା ପରେ ଏ ବର୍ଷ କ'ଣ ହେଉଛି ତାର ଅବସ୍ଥା। ଗଛ ଆର ବର୍ଷ ତ ମରିନଥିଲା, ମୁଁ ଭାବୁଛି ଏ ବର୍ଷ ବି ଭଲ ରହିବ। ଏବେ ଯେଉଁ ମାସେ ତଳେ ଯେଉଁ ଗଛ ଗୁଡ଼ା ସବୁ ଲଗେଇଥିଲେ, ପ୍ରାୟ 5.5 ଫୁଟ ଭଳିଆ ହାଇଟ୍ ଗଛର, 5 ଫୁଟରୁ 5.5 ଫୁଟ ଭଳିଆ ହାଇଟ୍ ଥିଲା। ସେ ଗଛ ଗୁଡ଼ା ବି ଦେଖନ୍ତୁ ଭଲ ଅଛି। ପ୍ରାୟ ମହୋଗାନି ଗଛ ମରେନି, ସେମିତି କିଛି ଅସୁବିଧା ନହେଲେ ମରେନି। ବର୍ଷା ଯଦି କୌଣସି ଜାଗାରେ ପାଣି ବହୁତ ଜମି ଯାଉଥିବ କି ସେ ମାଟିଟା ପୁରା ପଥୁରିଆ ହେଇଥିବ, ସେଇ ଜାଗାରେ ହିଁ ମରିବାର ବେଶୀ ସମ୍ଭାବନା ଥାଏ। ନହେଲେ ପ୍ରାୟ ଗଛ ସବୁ ବଞ୍ଚିକି ରହେ। ଏ ଗଛ ଦେଖନ୍ତୁ ଆପଣ କେତେ ଏବେ ମାସେ ଭିତରେ ଟିକେ ଭଲ କେମିତି ଗ୍ରୋଥ୍ ଅଛି। ଆଉ ଆପଣଙ୍କୁ 6 ମାସ ପରେ କି 3 ମାସ ପରେ ଆମେ ଯେତେବେଳେ ନୂଆ ପୁଣି ଆଉ ଥରେ ଭିଡ଼ିଓ କରିବା, ସେତେବେଳେ ପୁଣି ମୁଁ ଆପଣଙ୍କୁ ଦେଖେଇବି ଗଛ ଗୁଡ଼ାକ କେମିତି ଅବସ୍ଥା ଅଛି। ତେଣୁ ପ୍ରଥମ ଆମେ ଯେଉଁ ଗଛ ଦେଖିଲେ, ସେ ଯେଉଁ ଗଛ ଗୁଡ଼ା ଯେମିତି ଗ୍ରୋଥ୍ ହେଇଛି, ମୋତେ ତ ଲାଗୁଛି 12ରୁ 15 ବର୍ଷ ଭିତରେ ମ୍ୟାଚୁର୍ଡ଼ ହେଇଯିବ। ଆମର କିଛି ଫର୍ଣ୍ଣିଚର୍ ବା ଅଲଗା କୌଣସି କାମ କରିବା ପାଇଁ ସେ ପୁରା ମ୍ୟାଚୁର୍ଡ଼ ହେଇଯାଇଥିବ। ତ ଆଜି ଭିଡ଼ିଓରେ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you for watching the video. Please like, share and subscribe my channel.